ଆନ୍ଧ୍ରପ୍ରଦେଶର ବିଜୟନଗରମ୍ ନିକଟରେ ଘଟିଥିବା ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପୂର୍ବତନ ରେଳପଥର ମୁଖ୍ୟ ସୂଚନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ ହେବା ସହ 29ରୁ ଊର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଆହତଙ୍କୁ ସ୍ଥାନୀୟ ଆଲମଣ୍ଡ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ପ୍ରଶାସନ ନିକଟରୁ ମିଳିଥିବା ସୂଚନା ଅନୁସାରେ ଉଭୟ ରେସ୍କ୍ୟୁ ଓ ରିଲିଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା 100ରୁ ଊର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ 10ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 3ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। ସେହିପରି 10ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି ବୋଲି ପୂର୍ବତନ ରେଳପଥ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି। ଦୁର୍ଘଟଣା ପରେ ପଛପଟୁ ଧକ୍କା ଦେଇଥିବା ଟ୍ରେନ୍ର ଇଞ୍ଜିନ୍ ମଧ୍ୟ ଲାଇନ୍ଚ୍ୟୁତ ହୋଇଯାଇଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହା ତଦନ୍ତ ସାପେକ୍ଷ ଦୁର୍ଘଟଣାସ୍ଥଳରୁ ବିଜୟନଗରମ୍ ଓ ବିଶାଖାପଟ୍ଟନମ୍ ଯିବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ତେବେ ଘଟଣାସ୍ଥଳର ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ଓ ଫସି ରହିଥିବା ଯାତ୍ରୀଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାର ବ୍ୟବସ୍ଥା କରିବା ଆମ ପ୍ରାଥମିକ ଦାୟିତ୍ୱ ବୋଲି ଅଧିକାରୀ କହିଛନ୍ତି। ଡିଆର୍ଏସ୍ ସମ୍ବଲପୁର ଓ ଗ୍ୱାଲିୟର ଏବଂ ଭୁବନେଶ୍ୱରରୁ ମହାପ୍ରବନ୍ଧକ ମଧ୍ୟ ଘଟଣାସ୍ଥଳକୁ ବାହାରି ସାରିଛି। ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପାଇଁ ଆନ୍ଧ୍ରପ୍ରଦେଶ ସରକାର କ୍ଷତିପୂରଣ ଘୋଷଣା କରିଛନ୍ତି। ଆନ୍ଧ୍ର ନିବାସୀଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ଅନ୍ୟ ରାଜ୍ୟ ମୃତ ଯାତ୍ରୀଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିବେ। ଆହତଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ମିଳିବ।